ନ୍ୟାୟ ଅପେକ୍ଷାରେ 160ରୁ ଅଧିକ ସମ୍ପ୍ରଦାୟ ରାଜ୍ୟର ଦାବିକୁ ଏଡ଼ାଇ ଚାଲିଛି କେନ୍ଦ୍ର। ସମ୍ବିଧାନର ଅଷ୍ଟମ ପରିଷଦରେ ସାମିଲ ହୋଇପାରୁନାହାନ୍ତି ଓଡ଼ିଶାର ଜନଜାତି। ଜନଜାତିଙ୍କ ବିକାଶକୁ ନେଇ ସବୁବେଳେ ନାରା ଦେଉଥିବା କେନ୍ଦ୍ର କେବଳ ପ୍ରହସନ କରିଚାଲିଛି, ନହେଲେ ଏପର୍ଯ୍ୟନ୍ତ 160ରୁ ଅଧିକ ସମ୍ପ୍ରଦାୟ ନ୍ୟାୟ ଅପେକ୍ଷାରେ ପଡ଼ି ରହିନଥାନ୍ତି। ବିଭିନ୍ନ ସୁବିଧା ସୁଯୋଗରୁ ବଞ୍ଚିତ ହୋଇ ଏବେ ବି ବିକାଶଧାରାରେ ସାମିଲ ହେବା ତ ଦୂରର କଥା, ନିଜର ପରିଚୟ ମଧ୍ୟ ପାଇପାରିନାହାନ୍ତି। 160ରୁ ଅଧିକ ଜନଜାତି, ଜନଜାତି ମାନ୍ୟତା ଅପେକ୍ଷାରେ ରହିଛନ୍ତି ଓଡ଼ିଶାର ଅନେକ ସମ୍ପ୍ରଦାୟ। କାହିଁକି ନା ଓଡ଼ିଶାର ଜନଜାତିକୁ ସମ୍ବିଧାନର ଅଷ୍ଟମ ପରିଷଦରେ ସାମିଲ କରିବା ପାଇଁ ରାଜ୍ୟ ସରକାର ଦାବିକୁ ଆଡ଼େଇ ଚାଲିଛି କେନ୍ଦ୍ର ସରକାର। କେନ୍ଦ୍ର ଜାତୀୟ ଅନୁସୂଚିତ ଜନଜାତି ଆୟୋଗ ଅଧ୍ୟକ୍ଷ ମଧ୍ୟ ଆଇନର ଆଳ ଦେଖାଇ ଏଡ଼ାଇ ଯାଇଛନ୍ତି। ଜନଜାତି ମାନ୍ୟତା ଦେବା ପାଇଁ ସୁଦୃଢ଼ ବ୍ୟବସ୍ଥାର ଆବଶ୍ୟକତା ରହିଛି ବୋଲି ଆୟୋଗର ଅଧ୍ୟକ୍ଷ ହର୍ଷ ଚୌଧୁରୀ ସଫେଇ ଦେଇ ନିଜ ଦୋଷ ଛଡ଼ାଇବାକୁ ଉଦ୍ୟମ କରିଛନ୍ତି। ଅନୁସୂଚିତ ଜନଜାତି ଆଇନ ବିଭିନ୍ନ ପ୍ରକଳ୍ପ ଓ ଯୋଜନା ପରିଚାଳନା ତଥା ନିର୍ଯାତନା ଅଭିଯୋଗ ବ୍ୟବସ୍ଥାର କାର୍ଯ୍ୟକାରିତାର ଅନୁଧ୍ୟାନ ଲାଗି ଓଡ଼ିଶା ଆସିଥିବା ଆୟୋଗର ଅଧ୍ୟକ୍ଷ ଶ୍ରୀ ଚୌଧୁରୀ ଓଡ଼ିଶା ସରକାରଙ୍କ 160 ସମ୍ପ୍ରଦାୟକୁ ମାନ୍ୟତା ପ୍ରଦାନ ପ୍ରସ୍ତାବ କେନ୍ଦ୍ର ନିକଟରେ ପହଞ୍ଚିବା ସ୍ୱୀକାର କରିଛନ୍ତି, ମାତ୍ର ମାନ୍ୟତା କେବେ ମିଳିବ ସେ ନେଇ କୌଣସି ଉତ୍ତର ଦେଇନାହାନ୍ତି। ନୂଆ ଜନଜାତିକୁ ମାନ୍ୟତା ପ୍ରଦାନ ପାଇଁ ସୁଦୃଢ଼ ବ୍ୟବସ୍ଥା ଆବଶ୍ୟକତା ରହିଛି, ଏଥିପାଇଁ ଯଦିଓ ଆଇନରେ ପ୍ରାବଧାନ ରହିଛି ତେବେ ବ୍ୟବସ୍ଥାରେ ଆହୁରି ସୁଧାର ଆଣିବାର ଆବଶ୍ୟକତା ରହିଛି ବୋଲି ଉଲ୍ଲେଖ କରି ପ୍ରସଙ୍ଗକୁ ଏଡ଼ାଇ ଯିବାକୁ ଉଦ୍ୟମ କରିଛନ୍ତି। 1978 ପରଠାରୁ ଓଡ଼ିଶା ସରକାର ଆଦିବାସୀ ଉପଦେଷ୍ଟା ପରିଷଦର ଅନୁମୋଦନ କ୍ରମେ 160ରୁ ଅଧିକ ଅନୁସୂଚିତ ଜନଜାତି ତାଲିକାରେ ସାମିଲ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ନିବେଦନ କରିଆସିଛନ୍ତି। 2021 ପରଠାରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ଆଦିବାସୀ ମନ୍ତ୍ରଣାଳୟକୁ ପତ୍ର ଲେଖି ଅନେକ ଥର ଦାବିଗୁଡ଼ିକ ଦୋହରାଇ ଆସୁଛନ୍ତି। ଗତବର୍ଷ ସେପ୍ଟେମ୍ବର 17 ତାରିଖରେ ମଧ୍ୟ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡାଙ୍କୁ ପତ୍ର ଲେଖି ଦାବି ଜଣାଇଥିଲେ, ହେଲେ ବାରମ୍ବାର ଯୋଗ୍ୟ ସମ୍ପ୍ରଦାୟକୁ ଅଣଦେଖା କରିଚାଲିଛି କେନ୍ଦ୍ର। 2014 କେନ୍ଦ୍ର ଆଦିବାସୀ ଟାସ୍କଫୋର୍ସ ରାଜ୍ୟର ଏସ୍ଟି ତାଲିକାରେ ଅନ୍ତର୍ଭୁକ୍ତିକରଣ ପାଇଁ 9 ପ୍ରସ୍ତାବକୁ ଅଗ୍ରାଧିକାର ଭିତ୍ତିରେ ସୁପାରିଶ କରିଥିଲେ, ମାତ୍ର ଏପର୍ଯ୍ୟନ୍ତ ଏହା ରାଷ୍ଟ୍ରପତିଙ୍କୁ ଅଧିସୂଚିତ କରାଯାଇନାହିଁ। ଏହା ଉପରେ ମନ୍ତ୍ରଣାଳୟ ବିଭିନ୍ନ ଆଳରେ ରାଜ୍ୟ ସରକାରଙ୍କ ଦାବିକୁ ଏଡ଼ାଇ ଚାଲିଛନ୍ତି। ତେବେ କେତେବେଳେ ସବିଶେଷ ବିବରଣୀ ଦାଖଲ କରାଯାଇନାହିଁ ତ ଆଉ କେତେବେଳେ ଏହା ପ୍ରକ୍ରିୟାରେ ସାମିଲ ହୋଇଛି। ଆଉ ଏବେ ଖୋଦ୍ ଆୟୋଗର ଅଧ୍ୟକ୍ଷ ଅନ୍ତର୍ଭୁକ୍ତିକରଣ ପାଇଁ ଦକ୍ଷ ବ୍ୟବସ୍ଥାର ଆବଶ୍ୟକତା ରହିଛି ବୋଲି କହି ଏତେ ବଡ଼ ଦାବିକୁ ଏଡ଼ାଇ ଚାଲିଛନ୍ତି। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।